বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ড থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেব। মমতাঙ্କ বয়ানକୁ ନେଇ ଓଡ଼ିଶାରେ ବି ତୀବ୍ର ପ୍ରତିକ୍ରିୟା। ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ସିଏମ୍ ମୋହନ ମାଝୀଙ୍କ ନିନ୍ଦା। ପଶ୍ଚିମବଙ୍ଗକୁ ଅରାଜକତା, ହିଂସା ଓ କୁଶାସନର ଗଡ଼ ବନାଇ ଦେଇଛନ୍ତି ମମତା। ମମତାଙ୍କ ମନ୍ତବ୍ୟକୁ ଲଜ୍ଜାଜନକ କହିଲେ ଆଇନମନ୍ତ୍ରୀ। ବେଙ୍ଗଲରେ ନିଆଁ ଜଳୁଛି, ଓଡ଼ିଶାରେ ନିଆଁ ଜଳିବ ବୋଲି ଯେଉଁ ଅବାନ୍ତର ମନ୍ତବ୍ୟ ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତା ସେ କଥାକୁ ମୁଁ ନିନ୍ଦା କରୁଛି। ମହିଳାଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ମମତା ସରକାର। କୋଲକାତାର ମହିଳା ଡାକ୍ତରଙ୍କ ସହ ଘଟିଥିବା ଜଘନ୍ୟ ନିର୍ଯାତନା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟ ରାଜ୍ୟ ସରକାରଙ୍କ ଚରମ ଅବହେଳା ଓ ଅସମ୍ବେଦନଶୀଳତାକୁ ସ୍ପଷ୍ଟ କରୁଥିବା ଏକ୍ସ ପୋଷ୍ଟରେ ଲେଖିଛନ୍ତି ସିଏମ୍ ମୋହନ ମାଝୀ। ମମତା ବାନାର୍ଜୀ ନିଜେ ଜଣେ ନାରୀ ହୋଇ ବି ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ, ଅନ୍ୟପଟେ ସେ ଦେଶକୁ ବିଭାଜନ କରିବା ପାଇଁ ପ୍ରୟାସ କରୁଛନ୍ତି। ଦେଶବାସୀ ଉଚିତ ସମୟରେ ଜବାବ ଦେବେ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ମମତାଙ୍କ ମନ୍ତବ୍ୟକୁ ଲଜ୍ଜାଜନକ କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସାଂସଦ ପ୍ରଦୀପ ପୁରୋହିତ। ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ଏ ସରକାରରେ ଆମର ପୁରା ପ୍ରଚେଷ୍ଟା ଅଛି। ଏଠି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଓଡ଼ିଶାରେ ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିକୋଣକୁ ପୁରାପୁରି ଭାବରେ ଅଗ୍ରାଧିକାର ଦେବା, ଏ ଆମ ସମସ୍ତଙ୍କର ଇଏ ଏକ ନୈତିକ ଦାୟିତ୍ୱ, ଏ ସରକାରର ଇଏ ଏକ ନୈତିକ ଦାୟିତ୍ୱ ଏବଂ ତାକୁ ଅବତାରଣା କରିବାର ପ୍ରକ୍ରିୟା ବି ଚାଲିଛି। କିନ୍ତୁ ସେ ସମୟରେ ଏଠି ବେଙ୍ଗଲରେ ନିଆଁ ଜଳୁଛି ଆଉ ଓଡ଼ିଶାରେ ନିଆଁ ଜଳିବ ବୋଲି ଯେଉଁ ଅବାନ୍ତର ମନ୍ତବ୍ୟ ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତା ସେ କଥାକୁ ମୁଁ ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି ଏ ଓଡ଼ିଶା ପ୍ରଦେଶ ପ୍ରତି ଏଭଳି ଅପମାନଜନକ କଥା କହିଥିବା କାରଣରୁ ମମତା ବାନାର୍ଜୀ କ୍ଷମା ପ୍ରାର୍ଥନା ବି କରନ୍ତି। ନିଆଁ ଜଳାଇବାର କାମ ହେଉଛି ଟିଏମ୍ସି ବାଲାଙ୍କର, ମମତା ବାନାର୍ଜୀଙ୍କର, ଏବଂ ସେ ଯେଉଁ କହୁଛନ୍ତି ଓଡ଼ିଶାରେ ଝାଡ଼ଖଣ୍ଡରେ ବିଭିନ୍ନ ଜାଗାରେ ନିଆଁ ଜଳାଇବ, ସେଠି ନିଆଁ ଜଳାଇବା ଲୋକ ନାହାନ୍ତି, ଓଡ଼ିଶାରେ କ'ଣ ନିଆଁ ଜଳାଇବେ? ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟି ନିଆଁ ଲିଭାଇବା କାମ କରେ। ସେତେବେଳେ ମହାମହିମ ରାଷ୍ଟ୍ରପତି ଗୋଟିଏ କଥା କହିଦେଲେ ଯେ ଏହାକୁ ବରଦାସ୍ତ କରାଯିବ ନାହିଁ ଏଭଳି ଘଟଣାକୁ, ସେଇଥିପାଇଁ ବୋଧ ହୁଏ ମମତା ବାନାର୍ଜୀ ଭୟଭୀତ ଅଛନ୍ତି, ଖାଲି ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ତାଙ୍କର କ୍ଷମତା ଚାଲିଯିବ, ସେଇଥିପାଇଁ ଭୟଭୀତ ହୋଇଥିବା କାରଣରୁ ସେ କେନ୍ଦ୍ର ସରକାରକୁ, ପ୍ରଧାନମନ୍ତ୍ରୀଙ୍କୁ, ଭାରତର ଲୋକଙ୍କୁ ଡରେଇବା କାମ କରୁଛନ୍ତି ନିଆଁ ଜଳାଇବ ବୋଲି। ମମତାଙ୍କ ଶାସନରେ ପଶ୍ଚିମବଙ୍ଗବାସୀଙ୍କୁ ମିଳୁନି ନ୍ୟାୟ। ହିଂସାକୁ ନେଇ ମମତାଙ୍କ ବୟାନ ଗଣତନ୍ତ୍ର ପ୍ରତି ଉପହାସ ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜେଡି ବି ମମତାଙ୍କୁ ସମାଲୋଚନା କରିଛି। ବିଧାୟକ କଲିକେଶ ସିଂହଦେଓ କହିଛନ୍ତି ପଶ୍ଚିମବଙ୍ଗରେ ମହିଳାଙ୍କ ଉପରେ ଘଟୁଥିବା ଅତ୍ୟାଚାର ଉପରେ ରୋକ ଲାଗିବା ଜରୁରୀ। ୱେଷ୍ଟବେଙ୍ଗଲ ଭଳି ରାଜ୍ୟରେ ଏଭଳି ଏକ ଘଟଣାରେ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଭାବେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ମତ ରଖୁଛନ୍ତି, କେଉଁଠି ନା କେଉଁଠି ସାରା ଗଣତନ୍ତ୍ର ପ୍ରତି ଏ ଏକ ଉପହାସ ଭଳି ଲାଗୁଛି। ଆମର ଯେଉଁ ଡିଷ୍ଟର୍ବିଂ ଟ୍ରେଣ୍ଡ ଅଛି, ରାଇଜିଂ ଇନ୍ସିଡେନ୍ସ ଅଫ୍ ସେକ୍ସୁଆଲ୍ ଭାଇଲେନ୍ସ ଏଗେନ୍ଷ୍ଟ ୱିମେନ୍ ଇନ୍ ଇଣ୍ଡିଆ, ତାକୁ କଣ୍ଟ୍ରୋଲ କରିବା ନିହାତି ଦରକାର ଅଛି ଆଉ ପଲିଟିକ୍ସ ତା ଉପରେ କରିବା ବନ୍ଦ କରିବା ନିହାତି ଦରକାର ଅଛି। ମୁଁ ଅନୁରୋଧ କରିବି କେନ୍ଦ୍ର ସରକାରକୁ ଆଉ ସେ ରାଜ୍ୟ ସରକାରମାନଙ୍କୁ କି ସେମାନେ ପଲିଟିକ୍ସ କରିବା ବନ୍ଦ କରନ୍ତୁ ଆଉ ଏଇ କ୍ରାଇମ୍ଟା କେମିତି କଣ୍ଟ୍ରୋଲ ହେବ, ସେକ୍ସୁଆଲ୍ କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍, ହାରାସମେଣ୍ଟ ଏଗେନ୍ଷ୍ଟ ୱିମେନ୍ କେମିତି କଣ୍ଟ୍ରୋଲ ହେବ ତାପରେ ଗୁରୁତ୍ୱ ଦେବେ। ଅଭୟ ଘଟଣାକୁ ନେଇ କୋଲକାତାରେ ଅଶାନ୍ତିର ନିଆଁ। ରାଜ୍ୟବ୍ୟାପୀ ଜାରି ରହିଛି ବିକ୍ଷୋଭ ଓ ପ୍ରତିବାଦ। ନିର୍ଯାତନାର ଶିକାର ଝିଅକୁ ନ୍ୟାୟ ବଦଳରେ ମମତା ସରକାର ଘଟଣାକୁ ନେଇ କରୁଛନ୍ତି ରାଜନୀତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।